ଖାଣ୍ଟି ଗୋଟେ ଟେକ୍ନିକାଲ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଏ ଭିଡ଼ିଓଟି ଗୋଟେ କମ୍ପାରିଜନ ଭିଡ଼ିଓ, କ୍ୟାମେରା କମ୍ପାରିଜନ ଭିଡ଼ିଓ। ଆଉ ଏଇଟା ହେଉଛି ଜିଓ ଫୋନ ଭର୍ସେସ୍ ୱାନ୍ ପ୍ଲସ୍ ଥ୍ରୀ ଟି। ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଜିଓ ଫୋନର ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି, ବ୍ୟାକ୍ କ୍ୟାମେରା କେମିତି ଆସୁଛି, ଆଉ ତା କମ୍ପାରିଜନ କରିବି, କମ୍ପେୟାର କରିବି ୱାନ୍ ପ୍ଲସ୍ ଥ୍ରୀ ଟି ସାଙ୍ଗରେ। ଆଉ ଫଟୋ ସାମ୍ପୁଲ ମଧ୍ୟ ଆପଣଙ୍କୁ ସବୁ ଦେଖେଇବି, ବ୍ୟାକ୍ କ୍ୟାମେରାର ଫ୍ରଣ୍ଟ କ୍ୟାମେରାର। ତେଣୁ ଆପଣ ଯଦି ଜାଣିବାକୁ ଆଗ୍ରହୀ ଜିଓ ଫୋନର ବ୍ୟାକ୍ କ୍ୟାମେରା ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କେମିତି ଆସୁଛି, ଫଟୋ କେମିତି ଆସୁଛି, ତେବେ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଟା ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ କରିବାକୁ ମୁଁ ମୋ ୱାନ୍ ପ୍ଲସ୍ ଥ୍ରୀ ଟିକି ମଧ୍ୟ କମ୍ପେୟାର କରିବି। 1500 ଟଙ୍କା ଫୋନ୍ ଭର୍ସେସ୍ 35,000 ଟଙ୍କା ଫୋନ୍, ଦେଖିବା କେମିତିଆ କ୍ୱାଲିଟି ଆସୁଛି। ଆଉ କମ୍ପାରିଜନ କଲେ ହିଁ ଆପଣ ଜାଣିପାରିବେ ଜିଓ ଫୋନର ଫଟୋ ଭିଡ଼ିଓ କ୍ୱାଲିଟି କେମିତି। ତେଣୁ ଯାହା ବି ଆପଣ ଆଗକୁ ଦେଖିବେ ସବୁ ଆପଣଙ୍କୁ ମୁଁ ଏକଦମ ସ୍ପ୍ଲିଟ୍ ସ୍କ୍ରିନ୍ରେ ଦେଖେଇବି, ଡବଲ୍ ସ୍କ୍ରିନ୍ରେ ଦେଖେଇବି ଜିଓ ଫୋନର ଫଟୋ ୱାନ୍ ପ୍ଲସ୍ ଥ୍ରୀ ଟିର ଫଟୋ, ବୋଥ୍ ଫ୍ରଣ୍ଟ ଆଉ ବ୍ୟାକ୍, ଆଉ ଫଟୋ ଆଉ ଭିଡ଼ିଓ। ତେଣୁ ଏଇଟା ସମ୍ପୂର୍ଣ୍ଣ ରୂପେ କ୍ୟାମେରା କମ୍ପାରିଜନ ଜିଓ ଫୋନ ଭର୍ସେସ୍ ୱାନ୍ ପ୍ଲସ୍ ଥ୍ରୀ ଟି। ତେଣୁ ଚାଲନ୍ତୁ ସାଙ୍ଗମାନେ ଆରମ୍ଭ କରିବା। ହଁ ହଁ ସାଙ୍ଗମାନେ କହିଦେଉଛି, ଏଥିରେ ଆପଣ ଅଡ଼ିଓ କ୍ୱାଲିଟି ମଧ୍ୟ ଦେଖିପାରିବେ, ବୋଥ୍ ଫ୍ରଣ୍ଟ ଆଉ ବ୍ୟାକ୍ କ୍ୟାମେରା ଯେମିତି ରେକର୍ଡିଂ କରିବି ଜିଓ ଫୋନ ଆପଣ ଅଡ଼ିଓ କ୍ୱାଲିଟି ମଧ୍ୟ ଦେଖିପାରିବେ। ତେଣୁ ଏଇଟା ଆପଣଙ୍କୁ ତିନିଟା ଜିନିଷ ମିଳିଯିବ, ଫଟୋ କେମିତି ଆସୁଛି, ଭିଡ଼ିଓ କେମିତି ରେକର୍ଡିଂ ହେଉଛି, ଆଉ ଅଡ଼ିଓ କେମିତି ଆସୁଛି ରେକର୍ଡିଂ ଟାଇମ୍ରେ। ତେଣୁ ଜବରଦସ୍ତ ଭିଡ଼ିଓ ଅଛି, ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ତେବେ ଚାଲନ୍ତୁ ଜଲ୍ଦି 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 ଆରମ୍ଭ କରିବା, ଆଉ ନାଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏପରି ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିବନି। ଚାଲନ୍ତୁ ଆରମ୍ଭ କରିବା। ଏବେ ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା, ଆପଣ ଦେଖିପାରୁଥିବେ ୱାନ୍ ପ୍ଲସ୍ ଥ୍ରୀ ଟିର ଫ୍ରଣ୍ଟ କ୍ୟାମେରା। ଏଇଟା ହେଉଛି ଜିଓର, ଆଉ ପାଖାପାଖି ଜିଓର ବି ଦେଇଛି, 1500 ଟଙ୍କାରେ କାଫି ଦେଇଛି। ଆପଣ ଭିଡ଼ିଓ କ୍ୱାଲିଟି ଚେକ୍ କଲେ ଜାଣିପାରିବେ, ସାଉଣ୍ଡ ମଧ୍ୟ ଜାଣିପାରିବେ ସାଉଣ୍ଡ କେମିତି ଆସୁଛି ଭଲ। ମୋତେ ତ ଚଳିବ, କିନ୍ତୁ ବ୍ୟାକ୍ କ୍ୟାମେରାଟା ଫ୍ରଣ୍ଟ କ୍ୟାମେରା ଅପେକ୍ଷା ଟିକିଏ ଭଲ ଆସୁଛି। ଆଉ ଦେଖିବା ବର୍ତ୍ତମାନ ଠିକ୍ଠାକ୍ ଚାଲିଛି, ଓକେ। ଆଉ ଦେଖିବା ଆପଣ ଫଟୋ ସାମ୍ପୁଲ, ଦେଖିବା ଫଟୋ ସାମ୍ପୁଲ ଆପଣଙ୍କୁ କେମିତି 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 ମିଳିବ। ତେବେ ଚାଲନ୍ତୁ ଭିଡ଼ିଓକୁ ବନ୍ଦ କରିଦେବା। ସାଙ୍ଗମାନେ ଆପଣ ଭିଡ଼ିଓରେ ଦେଖିବାକୁ ପାଇଲେ ଦୁଇଟାକ ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି, ବ୍ୟାକ୍ କ୍ୟାମେରା କେମିତି ଆସୁଛି, ଆଉ ଫଟୋ କେମିତି ଆସୁଛି, ଆଉ ଲୋ ଲାଇଟ୍ କଣ୍ଡିସନରେ ମଧ୍ୟ ମୁଁ ପାଖାପାଖି ଗୋଟେ ଦୁଇଟା ପିକ୍ଚର ଉଠେଇଛି, ଆଉ ଚେଷ୍ଟା କରିବି ଉଠେଇବାକୁ। ଆପଣ ଦେଖିପାରିବେ ଭିଡ଼ିଓରେ ସବୁ ଇନକ୍ଲୁଡ଼ କରିଦେଇଛି, ବଢ଼ିଆ ବଢ଼ିଆ ମୁଁ ଆପଣଙ୍କୁ ସବୁ ଫଟୋ ଉଠେଇକି ଦେଖେଇବି। ଦୁଇଟାକୁ କମ୍ପେୟାର କରିକି ହିଁ ଦେଖେଇଲେ ଆପଣ ଜାଣିପାରିବେ ଜିଓର କେମିତି ଫଟୋ ଆଉ ଭିଡ଼ିଓ ଆସୁଛି। ମୋତେ ଗୋଟେ କଥା ଭଲ ଲାଗୁଛି, ଯେଉଁ ଜିଓର ବ୍ୟାକ୍ କ୍ୟାମେରା ଅଛି ପାଖାପାଖି ଭଲ ରେକର୍ଡିଂ ଠିକ୍ଠାକ୍ ହେଇଯାଉଛି, ଭଲ କ୍ୱାଲିଟି ମଧ୍ୟ ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ବି ଜିଓ ଫୋନ୍ ଯଦି ୟୁଜ୍ କରୁଥିବେ ତାହେଲେ ହାଇ ସେଟିଂ କରିଲେ ଆପଣଙ୍କୁ ଆହୁରି ବଢ଼ିଆ କ୍ୱାଲିଟି ମିଳିବ। ମୁଁ ସବୁ ହାଇ ସେଟିଂ ହାଇ ରିଜଲ୍ୟୁସନ୍ରେ ସବୁ କରିଛି। ଆଉ ଗୋଟେ କଥା, ଫୋନ୍ ଟିକିଏ ତାତୁଛି ଯେତେବେଳେ ରେକର୍ଡିଂ କି ଫଟୋ, ମୋତେ ଲାଗୁଛି ଫୋନ୍ ପାଖାପାଖି 36-38 ଡିଗ୍ରୀ ବୋଧେ ତାତି ଯାଇଥିବ, ଯେହେତୁ ବାହାର କଣ୍ଡିସନରେ ରେକର୍ଡିଂ ହେଉଥିଲା। ଆଉ ସବୁ ଆପଣ ଦେଖିପାରିବେ ଯେମିତି ଆଉଟଡୋର ଫଟୋଗ୍ରାଫି କେମିତି ହେଉଛି, ଆଉଟଡୋର ଭିଡ଼ିଓ ରେକର୍ଡିଂ ବୋଥ୍ ଫ୍ରଣ୍ଟ ବ୍ୟାକ୍ ସାଉଣ୍ଡ କେମିତି ଆସୁଛି, ଆଉ ଲୋ ଲାଇଟ୍ କଣ୍ଡିସନରେ ମଧ୍ୟ ଜିଓର କେମିତି ଆସୁଛି। ଆଉ ଗୋଟେ କଥା ସାଙ୍ଗମାନେ, ଜିଓ ଯେଉଁ ଫ୍ରଣ୍ଟ କ୍ୟାମେରା ଅଛି ଆପଣଙ୍କୁ ମୁଁ କହୁଛି ଜିଓର ଫ୍ରଣ୍ଟ କ୍ୟାମେରା, ଫ୍ରଣ୍ଟ କ୍ୟାମେରାଟି ଆପଣଙ୍କୁ ଖାସ୍ କରି ଜିଓ ଆପଣଙ୍କୁ ଦେଇନି ଭିଡ଼ିଓ ରେକର୍ଡିଂ ପାଇଁ, ଏଇଟା ଖାସ୍ କରି ଦିଆହେଇଛି ଭିଡ଼ିଓ କଲିଂ ପାଇଁକା। ତେଣୁ ଆପଣ ଫ୍ରଣ୍ଟ କ୍ୟାମେରାରୁ ବେଶୀ କିଛି ଆଶା ରଖନ୍ତୁନି, ଚଳିବ ଠିକ୍ଠାକ୍ ଆପଣଙ୍କ କାମ ବେଶୀ କାମ କରିଦେବ, କିନ୍ତୁ ବ୍ୟାକ୍ କ୍ୟାମେରା ବଢ଼ିଆ ଆସୁଛି। ମୁଁ ଜାଣିନଥିଲି ଯେ ଜିଓର ବ୍ୟାକ୍ କ୍ୟାମେରା ଏତେ ବଢ଼ିଆ
କ୍ୱାଲିଟିର ଭିଡ଼ିଓ ଦେବ ବୋଲି ତେବେ ମୋତେ ତ ବଢ଼ିଆ ଲାଗୁଛି, ତେଣୁ କମେଣ୍ଟ ସେକ୍ସନ୍ରେ କୁହନ୍ତୁ ମୁଁ ଆପଣଙ୍କୁ ଆଗକୁ ଆଉ କେଉଁ କେଉଁ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ସବୁବେଳେ ମୁଁ ଚେଷ୍ଟା କରିବି ମିନିମମ୍ ସପ୍ତାହରେ ଆପଣଙ୍କୁ 2-3 ଅନବକ୍ସିଂ ଆଉ ରିଭ୍ୟୁ ଭିଡ଼ିଓ ଦେବାକୁ, ନୂଆ ନୂଆ ଜିନିଷ ଯାହା ବି ମୋ ପାଖରେ ଅଛି, ଯାହା ବି ଅଛି ମୁଁ ନୂଆ ଜିନିଷ ଆଣିବି, ଆଉ ପୁରୁଣା ଜିନିଷ ଯାହା ବି ଅଛି ମୁଁ ସବୁର ରିଭ୍ୟୁ ଅନବକ୍ସିଂ ଆପଣଙ୍କୁ ଦେବି। ତେଣୁ ଯଦି ଆପଣ ଚାହୁଁଛନ୍ତି ସବୁବେଳେ ଏପରି ଭାବେ ନୂଆ ନୂଆ ଭିଡ଼ିଓ ଦେଖିବାକୁ, ଖାଣ୍ଟି ଓଡ଼ିଆ ଟେକ୍ନିକାଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ତଳେ କୁହନ୍ତୁ ଜିଓର ଆଉ ୱାନ୍ପ୍ଲସ୍ 3T ଯେଉଁ କମ୍ପାରିଜନ୍ କଡ଼ା ମୁକାବିଲା ହେଲା, କେମିତି ଆପଣଙ୍କୁ ଭଲ ଲାଗିଛି। ତେଣୁ ସେପର୍ଯ୍ୟନ୍ତ ମୁଁ ରହିଲି ଖାଣ୍ଟି ଓଡ଼ିଆ ଟେକ୍ନିକାଲ, ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।